ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମ ବ୍ଲଗକୁ ସ୍ୱାଗତ କରିବା। ଆସନ୍ତୁ, ଆମ ବିଲରେ ଆଜି ଧାନ କଟା ହେଉଛି, ଆସନ୍ତୁ ଯିବା। ମୋ ପୁଅର ମୋର ତ ଆମେ ଯାଉଛୁ। ଦେଖନ୍ତୁ, ଗାଁ ମୁଣ୍ଡରେ ଏଇ ବିଲଟା ଆମର। ଭାଇ ହାରିକେ, ଖୁଡ଼ି ହାରିକେ ଧାନ କାଟୁଛନ୍ତି। ଆମେ ବି ଆଇଛୁ ଧାନ କାଟି। ଗାଁ ପାଖରେ ଏଇ ବିଲଟା ବୋଲି ଆମେ ସମସ୍ତେ ଘଣ୍ଟ ଘଣ୍ଟା ଆଇକି ସକାଳୁ ସକାଳୁ କାଟି ଦେଇକି ଯାଉଛୁ। ଏବେ ଯିବା ଆମେ ଧାନ କାଟି। ଆପଣମାନଙ୍କୁ ମୋ ପରି କେତେ ଜଣଙ୍କୁ ଧାନ କାଟିବା ପାଇଁ ଭଲ ଲାଗେ, କମେଣ୍ଟରେ କହିବେ। ମୋତେ ତ ଧାନ କାଟିବା ପାଇଁ ଭଲ ଲାଗେ। ଘରେ ନାଠିଟା ଛାଡ଼ି ଯାଇଛି ବୋଲି ଆଖିରେ ଖାଲି ପତ୍ରରେ ବାଜାନ୍ତି। ହେଲେ ତଥାପି ଇଏ ଆମର କହୁଛନ୍ତି ଯେ ହଁ, କାଟିଦିଅ, ମୁଁ ଯିବା ହାରି। ଆଉ କେତେ ଘଣ୍ଟା କାଟିବା ଯେ ଏତେ ଗଲେ ପୁଣି ଗଲେ ରୋଷେଇବାସ କରିବ। ଆମେ ସେଥିପାଇଁ ଜଲ୍ଦି ଜଲ୍ଦି କାଟି ଦେଇକି ଘରକୁ ଯିବା ଆଉ ଘରକୁ ଗଲେ ରୋଷେଇବାସ କରିବା। ଆଉ ଏଇଠି ଦେଖ, ମୋ ଯାହା କହୁଛନ୍ତି ଯେ ଯୋଉ ମୂଳ ପକେଇ ଦିଅ ଯେ ଘରକୁ ଖଣ୍ଡେ ନଡ଼ା ନେବା, ଘର ଫର ଛାଣି ଛୁଣା କରିବା। ଏବେ ଆମେ ସମସ୍ତେ ମୂଳ ପକଉଛୁ। ମୋ ପୁଅ ତ ଖେଳିବାରେ ବ୍ୟସ୍ତ ତ, ବିଲରେ ଖାଲି ଢୁଲାକି ପଡୁଛି। ହେଲେ ବିଲ ସାରା ଖାଲି ବେଙ୍ଗଳା ବୁଲିଗଲାଣି। ତଥାପି ସେ ତାର କହୁଛି, ମୁଁ ତ ବୁଲି ବୁଲି ଖେଳିବି। ମୋତେ କାଟିଲା ବୋଲି ମୁଁ ଟିକେ ବସି ପଡ଼ିଲି। ଇଏ କହିଲେ, କାଟିଲାନି ଯଦି ଦିଅ, ମୁଁ ଧାନ କାଟିବି। ମୁଁ କହିଲି, ତମକୁ କ'ଣ ଧାନ କାଟି ଆଇଛି? ସେ କହିଲେ, ହଁ, ମୋତେ କାଟିବା। ଦେଖିଲା ସରିକି ଏ ଟିକେ ଆହୁରି ବି ମୋଠୁ ଭଲ ଧାନ କାଟୁଛନ୍ତି। ଦେଖନ୍ତୁ, କାଟିକି କେତେ ସୁନ୍ଦର ଭାବରେ ସାଇଜ୍ କରିକି ରଖିଦେଉଛନ୍ତି। ଦେଖନ୍ତୁ, କାଟି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଧାନ କଟା ସରିଗଲାଣି, ଆମେ ଯିବା ଘରକୁ। ଘରେ ଗଲେ ଆମର ରୋଷେଇବାସ କରିବା। ଏବେ ଯିବା ଘରକୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।